ଗୋଆରେ କଂଗ୍ରେସ କନ୍ଦଳ ଭାଙ୍ଗିବାକୁ ବସିଛି ଦଳ। ଅଧାରୁ ଅଧିକ କଂଗ୍ରେସ ବିଧାୟକ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ପ୍ରସ୍ତୁତ ହେଲେଣି। ହୋଟେଲରେ ବିଧାୟକଙ୍କ ମେଳି, କଥା ଉଠିଛି କଂଗ୍ରେସ ଶିବିରରୁ ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ନେତା, ଯାହାକୁ ନେଇ ଏବେ ଗୋଆ କଂଗ୍ରେସରେ ହଇଚଇ। ଦଳର ପାଖାପାଖି ନଅ ଜଣ ବିଧାୟକ ମାର୍ଗାଓଁଠାରେ ଏକ ହୋଟେଲରେ ମେଳି କରିଛନ୍ତି। ସେମାନେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ କଂଗ୍ରେସ ଏହି ଖବରକୁ ଖଣ୍ଡନ କରିଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଦିଗମ୍ବର କାମୁତଙ୍କ ସମେତ 8-9 ଜଣ ବିଧାୟକ ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ବିରୋଧୀ ବିଧାୟକଙ୍କ ଭିତରେ ରହିଛନ୍ତି ମାଇକେଲ ଲୋବୋ, ସଂକଳ୍ପ ଆମୋନକର, କେଦାର ନାୟକ ଓ ରାଜେଶ ଫଲଦେଶାଇ। ଗୋଆର 40 ସଦସ୍ୟ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 11 ବିଧାୟକ ଅଛନ୍ତି। 9 ଜଣ ବିଧାୟକ ଯେକୌଣସି ସମୟରେ ବିଜେପିରେ ସାମିଲ ହୋଇପାରନ୍ତି। ଏପରିକି ଶନିବାର ସେମାନେ ଗୋଟିଏ ହୋଟେଲରେ ଏକାଠି ହୋଇ ଏ ବାବଦରେ ଆଲୋଚନା ବି କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଗିରିଶ ଚୋଡନକର ଦଳୀୟ ବିଧାୟକଙ୍କ ବିଜେପିରେ ସାମିଲ ଖବରକୁ ଗୁଜବ ବୋଲି କହିଛନ୍ତି। ହେଲେ ଏପଟେ ଗୋଆ କଂଗ୍ରେସ ମୁଖ୍ୟ ଦିନେଶ ଗୁଣ୍ଡୁରାଓ ହୋଟେଲରେ ବିଧାୟକମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ଉଦ୍ୟମ ହେଉଛି ବୋଲି ବିବୃତ୍ତି ଦେଇଛନ୍ତି। 2019ରେ କଂଗ୍ରେସର 15-10 ବିଧାୟକ ବିଜେପିରେ ସାମିଲ ହୋଇଥିଲେ, ଆଉ ଏବେ ଯଦି ଏ ଆକଳନ ସତ ହୁଏ ତାହେଲେ ଗୋଆ କଂଗ୍ରେସ ମୁକ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।